স্বাগত সমস্ত আজর এই ভিডিও আলোচনা আজি আমি আলোচনা করা যাও এসএসবি ওড়িয়া এগামিনেসন দুই হাজার বাইশ্র নূতন পাঠ্যকোষাণা অনুযায়ী মথুরা মঙ্গলর অঠর এবং অনত্রিশ নম্বর ছাঁদর ব্যাখ্যা এখানে আমি সম্পূর্ণ ব্যাখ্যা করা তো হব না ভিডিও খুব লম্বা হয়ে যাবে সময় কম অতি গুরুত্বপূর্ণ পদকু আমি পুঙ্ানুপুখ টিকিট আলোচনা করে নাম এবং এক লোকন তুমি ভাবিনিয় অঠর এবং অনত্রিশ ছাঁদর

ଚାଲନ୍ତୁ ଡେନକେ ଦେଖିବା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲେକନ୍କୁ ପ୍ରେସ୍ କରିଦିଅନ୍ତୁ ଆହେ ମହାରାଜ ନନ୍ଦର ତନୁଜ ଧନୁକୁ ତୋହର ଭାଙ୍ଗିଲା ଦ୍ୱାରପାଳଙ୍କର ଗୌରବ ଗଞ୍ଜିଲା ବୀରମାନେ ଦେଖି ନିର୍ବଳ ହୋଇଲେ ନଗରଜନଙ୍କ ମନ ରଞ୍ଜିଲା ହେ ଭୋଦେବ ତ ଡଗର ଆସିକି ଖବର ଦେଇଛି କଂସାସୁରକୁ ଯେ ଶ୍ରୀକୃଷ୍ଣ ବଳରାମ ବେନି ଭାଇ ଯାଇକି ଧନୁଗୃହରେ ପ୍ରବେଶ କରିଛନ୍ତି ସମସ୍ତ ଦ୍ୱାରପାଳଙ୍କର

তু কণ ক' তু নিজে জানিছুত এ কথা শুনিব গোবিন্দে কৈছে ডগৰ ই কণ কণ সব ঘটনা ঘটিছে ৰজক ব্ৰধ এখন কবুজা ঠাৰ সেই চন্দন ঘেনিবা কথা ধনুৰ্ভংগ কথা সেই কথা শুনিব কংচ বিৰক্ত হৈ কওঁ যি মই নিজ নাচক নিজপাই মই ডাকি আনি এই কাইলৈ ভৰসা কৰি অসুৰা মান ভৰসাৰে তুমি আনি তি त्यो कि बोलै कंस होइलि निश्चय नाश काहीँक धरै आणि इच्छा सुखे निज अंग हाणि जो मैले बलदै कि मैले जानिली डगर हे डगर एउमा दम्भर म धनु जा आयोजन गरिष्ण बलरमारिदेवेती भयङ्कर राक्षस जो देखिए तर नै ସମସ୍ତେ ଡରିଥାନ୍ତି ସେମାନେ ସାମାନ୍ୟ ଏଇ ଛୋଟ ଛୋଟ ଦୁଇଟି ବାଳକଙ୍କୁ କିଛି କରିପାରୁନାହାନ୍ତି ତାଙ୍କ ଦମ୍ଭରେ ମୁଁ ଆଣିଥିଲି ଏଡ଼େ ବଡ଼ ବଡ଼ କଥା କହୁଥିଲେ ଏବେ ସେମାନେ କ'ଣ ହୋଇଛନ୍ତି ସେମାନେ ସବୁ ନିର୍ବଳ ହୋଇଯାଇଛନ୍ତି ଦୁର୍ବଳ ହୋଇଯାଇଛନ୍ତି ଏମାନଙ୍କ ସାମ୍ନାରେ ସେଥିପାଇଁ ସେ ବିରକ୍ତି ଭାବ ପ୍ରକାଶ କରୁଛି ପୁଣି କଂସ ନିଜର ମଲ୍ଲଯୋଦ୍ଧାମାନଙ୍କୁ ସେ ତାତ୍ସଲ୍ୟ କରି କହୁଛି ଶତ୍ରୁ ନଥିବାର ବେଳେ ପଛଆଡ଼େ କହୁଥାନ୍ତି ବଡ଼ ଗାରିମା ଆଗେ ହେଲେ ପଳାନ୍ତି ଛାଡ଼ି ସୀମା ଧନ୍ୟ କ୍ଷତ୍ରୀମାନେ ସଂଗ୍ରାମୀ ଚୌର୍ଯ୍ୟ ତାଙ୍କୁ ଦେବ ହିଁ କେଉଁ ଉପମାରେ ଡଗର ଆପଣା କାର୍ଯ୍ୟ ଯେବେ ଆପେ ନ କରି ତାହାକୁ ବୋଲି ନପୁଂସକ ନିନ୍ଦା କରନ୍ତି ତାକୁ ତିନି ଲୋକ ପରପ୍ରତି ଆସ କରିଯା ମରୁଛି ମୁହଁଠାରୁ ନାହିଁ ଅବିବେକରେ ଡଗର ସେ କହୁଛି ଯିଏ ଏ ଧନ୍ୟ କ୍ଷତ୍ରିୟମାନେ ଏହି କ୍ଷତ୍ରିୟମାନେ ଯେଉଁମାନେ ଏତେ ବଡ଼ ବଡ଼ କଥା କହିଲେ କିନ୍ତୁ ଯେତେବେଳେ ପ୍ରକୃତ ଯୁଦ୍ଧର ସମୟ ଆସିଲା ସେମାନେ ସୀମା ଛାଡ଼ି ପଳାୟନ କରିଛନ୍ତି ଏବଂ ସଂଗ୍ରାମ କରୁନାହାନ୍ତି ଏବଂ ମୁଁ ମଧ୍ୟ କେଡ଼େ ଅଭିଭାକ ଯେ ଏମାନଙ୍କ ଉପରେ ଆଶ୍ରା କରିଥିଲି ଯିଏ ନିଜେ ନ କରି ଅନ୍ୟ ଉପରେ ଆଶା କରେ ସେ ନିଶ୍ଚିତ ଭାବରେ ତିନି ଲୋକରେ ନିନ୍ଦିତ ହୁଏ ତାକୁ ନପୁଂସକ କୁହାଯିବା ହିଁ ସାର ଅଟେ ଏହା ଶୁଣି କଂସଶେଷରେ ନିଜେ ନିଷ୍ପତ୍ତି ନେଇଛି ଯେ ସମ୍ମୁଖ ଯୁଦ୍ଧରେ ନିଜେ ଅବତୀର୍ଣ୍ଣ ହେବ তার অসুরগণকুক এবং তার মল্লযোদ্ধা মান দম্ভের সে যে ডাকি লা তাঁর ভরসা করি সে অপমানিত হয়েছি এবং তার সম্মান হানি হয়েছি এবং কংসর যে কোপ দেখি যে রাগ দেখি সে পুনি কুঁচে যে দ্বারপাড় মানে সে ছত্রভঙ্গ দেলে এবং সামান্য এই ছোট ছোট বাড়ক মানুষ মারাপি আপনার যাবে মধ্যে আপনার সম্মান হানি হব আম আদেশ করত আমি তাকু কাল সকালে নিশ্চিত ভাবে মারিদবু ତ ଭକ୍ତିଚରଣ ଦାସ କ'ଣ କହୁଛନ୍ତି କଂସର ଅଭିମାନ କୋପ ଅନଳ ହୋଇବା ଦେଖି ବୀରମାନ କହୁଛନ୍ତି ଶୁଣ ହେ ରାଜନ ବ୍ୟର୍ଥ ହେ କାହାକୁ ଏଡ଼େ କ୍ରୋଧ କର ଆଜ୍ଞା କର ମାରିବୁ ବହନ ହେ ରାଜନ ଗଙ୍ଗଶିଉଳି କୁସୁମକୁ ଦ୍ଵାଦଶ ମାରତଣ୍ଡ ଉଦେ କରୁଛ ଭସ୍ମ କୂଡ଼କୁ ବତାସ ଲୋଡ଼ୁଛ ଠିକ୍ ଅଛି ପରବର୍ତ୍ତୀ ପଦକୁ ଯିବା ପୁଣି ଦମ୍ଭ ଦେଇ ଅସୁରଗଣ କହୁଛନ୍ତି ଅନେକ କାଳ ପୁରୁଣା ସରାସନ ଭାଙ୍ଗିଲା ସିନା ନନ୍ଦ ଚାଟ ଏହା ଶୁଣିନ ହେଉଛ ଉଚ୍ଚାଟ କାଲି ଜାଣିବା କେମନ୍ତେ ବର୍ତ୍ତି ଯିବେ ଆମ ସମ୍ମୁଖେ ପଡ଼ିଲେ ଭେଟ ହେ ରାଜନ ସେଇଟା ପୁରୁଣା ସରାସନ ଥିଲା ଧନୁଗୃହ ଥିଲା ଧନୁ ଭାଙ୍ଗିଗଲା ସେତିକି ଶୁଣିକି ତୁମେ ଏତେ ଏତେ ଉଚ୍ଚାଟ ହେଉଛ ଏତେ ବ୍ୟସ୍ତ ବିବ୍ରତ ହେଉଛ ହେ ରାଜନ କାଲି ଜଣାଯିବ ଯେତେବେଳେ ସେମାନେ ଦୁଇ କମଳ ମତେ ଶିଶୁ ଆମ ସାମ୍ନାରେ ପଡ଼ିବେ କିଭଳି ବଞ୍ଚିକରି ଯିବେ ତୋଳି କଚାଡ଼ିବୁ ମହତ ସାରିବୁ ସରିବ ତୋର ଅଭିମାନ ତାକୁ ଧରିକି କଚାଡ଼ି ଦେବୁ ତାକୁ ପୁରା ମାରିଦେବୁ ସେ ଦୁଇ ଜଣଙ୍କୁ ହତ୍ୟା କରିଦେବୁ ନାଶ କରିଦେବୁ ଏବଂ ଏହାର ସାକ୍ଷୀ କିଏ ରହିବେ ଚନ୍ଦ୍ର ସୂର୍ଯ୍ୟ ସହତେ ମଘବାନ ଚନ୍ଦ୍ର ସୂର୍ଯ୍ୟ ଏବଂ ଇନ୍ଦ୍ର ଏହାର ସାକ୍ଷୀ ରହିବେ ପରବର୍ତ୍ତୀ ପଦରେ ଭକ୍ତରଣ ଦାସ ଅଶୁରଙ୍କ ଦ୍ୱାରା କଂସକୁ ଦମ୍ଭ ଦେଇଛନ୍ତି ଯଦିଓ ତାହା ମିଥ୍ୟା ଦମ୍ଭ କିନ୍ତୁ ସେ କହିଛନ୍ତି ଛାଡ଼ ମନ ବ୍ୟଥା କାଲିର ସେ କଥା ଆଜି ତ ହେଲାଣି ବିଳମ୍ବ ଶତ୍ରୁ ମାରିବୁ নুহতু তু অদম্ভ তন্তীপাল সিংহদ্বারে রখাই বেগে করাও সভা আরম্ভ হে এ বাণী শুধি দনুজ নূপমণি আনন্দে নিশ্চিন্তে রহিলা। মিছ কথা সন্তোষ বহিলা যেটা কৌ বলে বই রাগি ভগত চরণ সুস্থে ভুঞ্জি পলঙ্ক শৈলা সে রাজন সে যেতবে অসুর দম্ভ পাইলা যে কাল নিশ্চিত ভাব কৃষ্ণ বলরাম মৃত্যুবরণ হেবে মৃত্যু প্রাপ্ত হে সেতবে সে নিশ্চিন্ত হয়ে যদিও সেটা মিথ্যা সাস কিন্তু সে নিশ্চিন্ত হয়ে রহলা পলঙ্করে শৈপা ঠিক আছে বর্তমান যা আমি অনত্রিশ নম্বর ছাঁদ আড় বর্তমান অনতিশতম ছান্দ যার রাগ হেছি কল্যাণ আহারি এবং এইটার রাধা গোপী মান অনুরোধে শ্রীকৃষ্ণ পত্র লেখি এবং উদ্ধব হাতের কিভাবে গুপ্ত ভাবে সে কথা বর্ণনা করা যাই বহুত সুন্দর ভাবরে ভাবে বহু বড়িয়া অলঙ্কার প্রয়োগ করা যাই দেখ উদ্ধ মথুরা যাওয়া সজদেখি বিচার কলে ব্রজ নারী আভ বেদনা গিরিধর ছামুকু লেখি সক্ষিকতা চারি শুণি সে করবে হৃদয় দয়া এতে ভালি সর্বগোপ সীমন্তিনী আনন্দে প্রফুল্লিত হিয়া দেখ সীমন্তিনী অর্থাৎ যে সিন্দুর পিঁধি অর্থাৎ সধবা নারীকে কুয়া যায় চকোর নয়নী চন্দ্রমা বদনী চারুচামিকর বদনা করি কুম্ভস্তনা করদনা কলা কার হাসি নবীনা কুটিল কুন্তলা মরা গামনা বীণা জিণা ভাসি বৃষভানুজে মা আগে কহিলে বজাঙ্গনা অর্থাৎ গোপী যাইকি যাই কি কাহকু অনুরোধ করেছেন বৃষভানুজে মা অর্থাৎ রধাঙ্কু সে অনুরোধ করেছেন রাধাঙ্ক কিভিভাবে রূপ বর্ণনা করা যাই চকোর নয়নী চন্দ্রমা বদনী চারুচামিকর বরনা চামিকর অর্থাৎ স্বর্ণ ময় যাঙ্কর শরীর করিকুম্ভস্তনা করিকুম্ভ অর্থাৎ হাতির কপাল ঊর্ধ্বের থিবা বর্ মাংস পিণ্ড এবং করদানা কলা করা হাসি নবীনা কলা কর অর্থাৎ চন্দ্রর কলা যেটা কুয়া যাচ্ছে তাঁর সেইভাবে ভাবে বর্ণনা করাছি খুব সুন্দর এবং তাপরে কে লেখা হইচি লেখক গোবিন্দ ছামুকু চিটাও এম ভর যেতে বিষয় শুণি গুড়বতী আনন্দ হইলে বলে লেখনপত্র দিও কহিলে যে মুখিবি চিঠিটা লেখিবি ତୁମେ ମୋତେ ପତ୍ର ଦିଅ ଶୁଣି ସେ ସୁରଙ୍ଗିଣୀ ବେଗେ ଉଠିଲା ତକ୍ଷଣେ କରେ ସମର୍ପଣ କରାଇ ଲିହି ବୋଲି ପାଦେ ଲୋଟିଲା ଶୁଣି ଚନ୍ଦ୍ରାନନି ଧଇଲି ଲେଖନି ବାମ କରେ ପତ୍ର ସୋହୋଇ ବାମ ହସ୍ତରେ ଦେଖିଛନ୍ତି ପତ୍ର ଏମ୍ସିକୁ ଆସିପରେ କେଉଁ ହାତରେ ଧରିଥିଲେ ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାକ୍ଷୀ ଲିହୋଇ ଗୋକୁଳ ସୁନ୍ଦର ବରଜ ନନ୍ଦନ ନବଜଳଧର ବରଣ যশোদানন্দর জগৎ জীবন প্রথমে সে শ্রীকৃষ্ণ স্মরণ করেছেন এবং কণ কিন্তু গোকুসুন্দর বরজ নন্দন নবজলধর বরণ নব জল জলধর অর্থাৎ মেঘ তো নব জলধর বরণ অর্থাৎ কৃষ্ণময় কারণ সে শ্যামল বর্ণ লে সেপি সেভাবে লেখা যাই ঠিক আছে বর্তমান যাওয়া পরবর্তী পদক আগে যাওয়া পূর্ব মনে পকাই দিয়ে যে চ্যানেল সবসক্রাইব করে চ্যানেল দয়া করে সবসক্রাইব করুন পাখে থাকা বেলেকন প্রেস করে দি ତ ପରବର୍ତ୍ତୀ କ'ଣ କହିଛି ଅନାଥର ନାଥ ହୋଇଣ ଅନାଥ କରିଗଲ ହଟି ନାଗର ସାରସ ନୟନ ମୁରଲୀ ବଦନ ଦୁଃଖ ହରା କୃପା ସାଗର ଦୁରିତ ଦହନ ମଦନ ମୋହନ ପୁତନା ଷଣ୍ଢା ସକଡ଼ା ତୃଷା ତୃଣା ବକା ଜାମୁଳା ଅର୍ଜୁନ ଭଞ୍ଜନ ଏମାନଙ୍କ ଦଣ୍ଡ ଯେତେ ବଡ଼ ତାହା ଆପଣ ଜାଣିଛ ଗୋବିନ୍ଦ ତେଣେ ବି ପତିମାନଙ୍କୁ ସମ୍ଭାଳି ରଖିଛ ବୃନ୍ଦାବନ ଚନ୍ଦ୍ର ଏବେ ସେ ଲେଉଟିଲେ କିସ କରିବୁ କିଏ ବା ରଖିବ ଅରଖି ଗୋପୀଙ୍କ ନିରଖ ହୋଇ ପ୍ରାଣ ଦେବୁ ତୁମେ ଆମକୁ ଅନେକ ବିପଦରୁ ରକ୍ଷା କରିଛ তুমি তো কৃপার সাগর কিন্তু আমি অনাথর নাথ হয়ে মধ্য অনাথ করে গল তো তাঁর দুঃখ শ্রীকৃষ্ণ বি অবস্থা কোণ কথা এটা বর্ণনা করছেন এবং তুমি যে এটা দেখো ভক্তচরণ দাস নিজের আরাধ্য দেবতা বৃন্দাবন চন্দ্রকাছেন শ্রীকৃষ্ণ রূপে এবং তুমি যদি ন আসবো এবং সে রক্ষসে পুই যদি আসন্তি আমি কিভাবে করব আমার নিশ্চিত ভাবে প্রাণ জীব কৃষ্ণ হে

एणु न घेनु अञ्जन सहीँ आम अञ्जन घेनुँ मस्तके सिन्दुर बिन्दुको न घेनु नकु मकरी लेखन मकरी अर्थात् चन्दन कपालले चन्दन र लेखनी विभिन्न चिता चैतन्य जो आकृति लगाए त मकरी लेखन कुबरी न साजु अँको नाजु ना कृष होलाोपीकूल कबरी अर्थात् खोसा बा बेणी जाऊट कधर रङ्गिमा वचन भङ्गिमा तुम्भविु सर्वनिष्फल नाथहे दीवानिशी एक समान सदन बन पराए न ନ ରୋଚେଇ ଶୀତଳ ଜଳ ଅଗ୍ନିଶମ ଆମକୁ ଶୀତଳ ଜଳ ମଧ୍ୟ ଅଗ୍ନିଶମାନ ଲାଗୁଛି ଆମ ପାଇଁ ଦିବା ନିଶି ଦିନରାତି ଏକ ସମାନ ହୋଇଯାଇଛି ଆମ ପାଇଁ ଆଉ କିଛି କୌଣସି ରସ ଆଉ ନାହିଁ ଆମେ ସବୁକିଛି ଭୁଲି ଯାଇଛୁ ସଜବାଜ ହେବା ତୁମ ବିନା ତଥାପି ବଡ଼ ଲୋକଙ୍କର ବିଚାର ଏମନ୍ତପରାୟ ଦିଶାଇ ଦିଗବାସ ବିଧୁସୂଚୀ ସୁରପତି ଏହାଙ୍କଠାରେ ପ୍ରକାଶ ହୋଇ ତାହାଙ୍କୁ କେଅ ବା ନିନ୍ଦିବ ମୋହିରେ ସେମାନଙ୍କ ସଙ୍ଗେ ତୁମେ ଏବେ ହେଲ କି ବଡ଼ ହେବ ତା ବଡ଼ ହେବ ଆଉ ତା କହିଲେ ତୁମ୍ଭ ସେହି ରୂପେ ହେଲେ ହେଁ କିଓ ବା ନିନ୍ଦା କରିବ ବଡ଼ପଣ ଏଣୁଙ୍କର ଏଣୁ କରି ମନେ ବିଚାର କରୁଛୁ ନ ପୁଣ ନ ଆସ ମୋହନ ନାଥ ହେ ଦିନଜନେ ଦୟା କରିବ ନାଥ ହେ ଦିନଜନେ ଦୟା କରିବ ତେବେ ସିନା ଦିନ ବାନ୍ଧବ ନାମକୁ କାଳେ କାଳେ ନିଶ୍ଚୟ ବହିବ ତୁମେ ଯଦି ସେମାନଙ୍କ ପରି ହେବ ନିର୍ଦ୍ଦୟମାନଙ୍କ ପରି ହେବ ତୁମେ ଦିନବନ୍ଧୁ ଆଉ କାହିଁ ହେବ ତୁମକୁ ଦିନ ଜନଙ୍କ ପାଇଁ ଆମ ଭଳି ଦୁଃଖୀ ଜନଙ୍କ ଉଦ୍ଧାର ପାଇଁ ଆପଣଙ୍କର ଜନ୍ମ ତେଣୁ ତୁମେ ଯେତେବେଳେ ଆମ ପ୍ରତି ଦୟା ନ କରିବ ସେତେବେଳେ ତୁମେ ଦିନ ବାନ୍ଧବ ନାମ ଆଉ କାହିଁକି ବହିବ ଯଦି ଦିନଜନକୁ ଦୟା କରିବ ତାହେଲେ ଯାଇକି ତୁମେ ଦିନବାନ୍ଧବ ନାମ ବହିବ ବିଧୁ ସଚି ସୁରପତି ଅର୍ଥାତ୍ ଇନ୍ଦ୍ରଙ୍କୁ କୁହାଯାଇଛି ଠିକ୍ ଅଛି ପୁଣି ଶ୍ରୀରାଧା ଲେଖୁଛନ୍ତି ଆସିବାର ହେଲେ ବହନ ଆସିବ ନଈଲେ ଏମନ୍ତ କରିବ କର୍ପୁର ପଇଡ଼ ଲେମ୍ବୁ ଏକ କରି ଦୂତ ଗୋଠିକ ହାତେ ଦେବ ନାଥ ହେ କବଳ କରିବୁ ଗୁଆଳି ଆମ୍ଭ ବିଷୟ ଏତେ କେ ହିଁ ସରିବ ନିଶ୍ଚିନ୍ତ ହେବ ବନମାଳି ପୁଣି ବିଚାରୁଛୁ ତୁମ୍ବବିମ୍ବା ଧରୁ ଅମ୍ବି ଆମକୁ ଦେଇଛ ବିଷ ବକିଲେ ନ ମରି ଜ୍ୱାଳା କଲେ କି କରିବୁ ହେ ନନ୍ଦବଶ ଅନଳ ଉପରେ ଅନଳ ପଡ଼ିବ କିଏ ସହିପାରିବ ଏ ଘର ବିପତ୍ତି ଦୁଇଗୁଣେ ଶରୀର ପୋଡ଼ିବ ତୁମେ ତ ଆମକୁ ଅମୀୟ ଦେଇଛ ସୁଧା ଦେଇଛ ତୁମର ପ୍ରେମ ରୂପକ ସୁଧା ଆମେ ଦେଇଛୁ କିନ୍ତୁ ବର୍ତ୍ତମାନ ଯେଉଁ ବିଷ ଆମ ପାଖରେ ରହିଛି ସେଇଟା ଆମେ ମୃତ୍ୟୁବରଣ କରିପାରୁନାହୁଁ ପ୍ରାଣତଃ ରହିଛି କିନ୍ତୁ ତା'ର ଜ୍ୱାଳା ଆମକୁ ଅନଳ ଉପରେ ଅନଳ ପଡ଼ି ଲାଗୁଛି ଆମକୁ ଦୁଇ ଗୁଣ ଭାବରେ ଶରୀରକୁ ପୋଡ଼ି ଦେଉଛି ତେଣୁ ତୁମେ କ'ଣ କ ତୁମେ ଯଦି ଆସିବ ଆସିବ ଯଦି ନ ଆସିବ ତାହେଲେ ଦୂତ ହାତରେ କର୍ପୁର ପଇଡ଼ ଲେମ୍ବୁ ଏକ କରି ପଠାଇଦେବ ଠିକ ଅଛି ଆମ୍ଭ ବିଷୟ ଉଦ୍ଧବଙ୍କ ମୁଖରୁ ଶୁଣିବ ସେ ଯାହା କହିବେ ମନେ ବିଚାରିବ ବର ଯବନିତା କେମନ୍ତେଟି ସୁଖୀ ହୋଇବେ ନାଥ ହେ ଦୁଃଖ ସରିତରେ ଭାସୁଛୁ କେବଳ ତୁମ୍ଭ ନାମବେଳେ ଆଶ୍ରୟ କରି ବିପତ୍ତି ବିନାଶୁଛୁ ଏହି କଥା ଗୋଟିଏ ମନରେ କରିବ କେମନ୍ତା ପ୍ରକାର ବଞ୍ଚିବୁ ଦୟାକରି ଯେବେ ଥରେ ଭେଟ ଦେବ ମୁଖ ଦେବି ପ୍ରାଣ ମୁଞ୍ଚିବୁ ନାଥ ହେ ତେବେ ସର୍ବଦୁଃଖ ସରନ୍ତା ଦାରୁଣ ଅତନୁ ଯାହାଦହୁଅଛି ସେ କଥା କେବେ ହେଁ ନୁହନ୍ତା ଆମର ବିଷୟ ସବୁ ଆମେ କିଭଳି ଦୁଃଖ ଦୁର୍ଦ୍ଦଶାରେ କାଳତୀପାତ କରୁଛୁ ଉଦ୍ଧବ ସବୁ ଦେଖିଛନ୍ତି ସେ ତୁମକୁ ଯାଇ କହିବେ ତାଙ୍କଠାରୁ ଥରେ ଶୁଣି ନେବ କିଭଳି ଆମେ ତୁମ ବିନା ତମେ କ'ଣ ସୁଖରେ ରହିପାରିବୁ ତୁମ ନା ନାମ ଭେଳା ନାମ ରୂପକ ଭେଳା ବା ଡଙ୍ଗାକୁ ଆଶ୍ରୟ କରି ଆମେ ଯେଉଁ ଦୁଃଖ ସାଗରରେ ଭାସୁଛୁ ତାହା ପାରି ହେବାକୁ ଚେଷ୍ଟା କରୁଛୁ ସେହି ଆଶ୍ରାରେ ରହିଛୁ ତୁମେ କେବଳ ଥରେ ମାତ୍ର ତୁମର ଯଦି ମୁଖ ଦର୍ଶନ ଦିଅ ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ ହେ ମୋହନ ଯଦି ଆମର ଦୁଃଖ ତୁମେ ବୁଝିପାରୁନାହ ଅନୁଭବ କରିପାରୁନାହ ହେଉ ତୁମେ ଦୀନବନ୍ଧୁ ନାମ ଛାଡ଼ି ସୁଖୀ ବନ୍ଧୁ ହୋଇବ କହୁଅଛୁ ସତ ଯେ ବୋଲିବ ଦୀନବନ୍ଧୁ ଆମ୍ଭ ପ୍ରାୟ ହୋଇବ ନା ଏଣିକି ତୁମ୍ଭର ବ୍ୟବହାର ସୁନାରୀ ପରାଏ ପ୍ରୀତି କରି ପ୍ରାନ୍ତ କାଳକୁ କଲକୁ ବିଚାର ସେ ଜେହ୍ ଧନ ହରିବା ପର୍ଯ୍ୟନ୍ତେ ନାନା ମତେ ସୁଖ କରାଇ କି କି କରି ତାଙ୍କ ସଞ୍ଚିଲା ପଦାର୍ଥ ଘେନି ପ୍ରାସ ଦେଇ ଚଳାଇ ନାଥ ହେ ସେହି ମୋତେ ତୁମ ବିଚାର ତଥାପି ସୁନାରୀମାନଙ୍କୁ ଭଣ୍ଡିଲ ଏ କଥା ସିନା ଅଗୋଚର প্রথমে যে সুনারী রয়েছে সেটা যে সুনা সুবর্ণ বা যে কারিগর যে সেই সুনারী কুয়াযাই তো সেভাবে তোমার বিচার বলে কুযাইছে তথাপি সুনারী মানক ভ যেটা সুনারি অর্থাৎ ভাল নারী বা গোপী মানুষ যাইছে ঠিক আছে তো সে তুমি ঠকিদে যেভাবে গোটে সুনা অলঙ্কার যে ব্যবসায়ী যে যেভাবে ধন পাইবা পর্যন্ত ঠকিয়ে ଠକି ଠକି ଚାଲି ଧନ ପାଇବା ପରେ ଆଉ ଦେଖେ ନାହିଁ ତୁମେ ମଧ୍ୟ ଆମକୁ ଭଣ୍ଡିଚ ଆମକୁ ଛଳନା କରିଛ ହେ ଗୋବିନ୍ଦ ଏହା ତୁମେ ଠିକ୍ କରି ନାହଁ ତୁମେ ସୁଖୀ ବନ୍ଧୁ ନାମ ବୁଲାଅ ଦୀନ ବନ୍ଧୁ ନାମ ଆଉ ବୁଲାଅ ନାହିଁ ପୁଣି କହୁଛନ୍ତି ଶୁଣିଛୁ ଅତି ଧାର୍ମିକପଣ କଲେ କାଳେ ଅଧର୍ମ ଆଚରନ୍ତି ଅତିଶୟ ଦାନପଣ ଯିଏ କରନ୍ତି ସେ ପୁଣି କୃପଣ ହୁଅନ୍ତି ଏଣୁ ସେ କୈତବ ଗୁଣ ନ ଛାଡ଼ନ୍ତି ଦାନି ଧାର୍ମିକ ହୋଇ କିଶହୋଇବ ସେଣୁ বচন নপাল তুমি বচন দিয়েছিল তুমি কিছুদিন মধ্যে ফেলে আসবো তুমি আসিল না তুমি বচন ছাড়িদ এবং আমি জাগু যে অতি ধার্মিকপণ সেবি কেতে কতবে অধর্ম আচরণ করে থাকে যে অতি দানি সে দিনে কৃপণ হয়ে থাকে তুমি সেইভাবে হয়ে গল তুমি বদলি গল হে মোহন এবার কালে গোপক আসব নইলে জীবন গলাটি তুমি যদি গোপক ন আ আমার জীবন গলা ଯୁଗେ ଯୁଗେ ସ୍ତ୍ରୀ ହତ୍ୟା ଦୋଷ ତୁମ ନାମରେ ପ୍ରକଟ ହେଲାଟିଏ ତୁମ ତୁମ ନାଁରେ ସ୍ତ୍ରୀ ହତ୍ୟା ଦୋଷ ଲାଗିବ ନା ତ ହେ ଏହା ବିଚାରିବା ହୋଇବ ଆମ୍ଭ ରାଣଟି ରସିକ ରତ୍ନା କର ଆଉ ବିଳମ୍ବ ନ କରିବା ଆମେ ତୁମକୁ ରାଣ ଦେଉଛ ରାଣ ଦେଉଛୁ ହେ ରସିକ ରତ୍ନା କର ତୁମେ ଆଉ ବିଳମ୍ବ କର ନାହିଁ ତୁମେ ନ ଆସିଲେ ଆମର ପ୍ରାଣ ଆମେ ମୂର୍ଛି ଦେବୁ ଆମେ ଆଉ ଏ ଦେହ ଧରି ରହିବୁ ନାହିଁ ଗୋପମାନେ ଗୋପୀମାନେ ଶେଷ ପଦରେ ରାଧା ଲେଖୁଛନ୍ତି ଗୋପତ କରି ଉଦ୍ଧବଙ୍କ ହସ୍ତରେ ଦେଲେ ସେ ପିନ ପଇଧରୀ ଭକ୍ତଚରଣ ଦାସ ଲେଖୁଛନ୍ତି ଯେ ଗୁପ୍ତ ଭାବରେ ଯାଇ ଉଦ୍ଧବଙ୍କ ହାତରେ ସେ ଦେଇଛନ୍ତି କ'ଣ ଚିଠିଟି ଏବଂ କ'ଣ ଲେଖିଛନ୍ତି ଭକ୍ତଚରଣ ଦାସ ଗୋପୀନାଥଙ୍କ ଛାମୁରେ ଦେବ ବୋଲି ବୋଇଲେ ବ୍ରଜ କିଶୋରୀ ମଥୁରା ନାଗରୀ ଥିଲେ ନ ଦେବ ମଥୁରା ଯଦି ନାର ନାରୀ ଥିବେ ତାଙ୍କ ସାମ୍ନାରେ ତୁମେ ଦେବ ନାହିଁ ଗୁପ୍ତ ଭାବରେ ନେଇ ଦେବ ଗୋପୀନାଥଙ୍କ ତା ଶ୍ରୀକୃଷ୍ଣଙ୍କୁ বইলে বৈৰাগী ভগতি চৰণ জনা গ'লে দ্বন্দ্বাৰণ সেনে জানিলে নিশ্চিতভাৱে দ্বন্দ্বুজিব সমস্যাও বঢ়ি যাব তুপ্তভাৱে আমাৰ সমস্ত কথা তুমি জাতিচ শ্ৰীকৃষ্ণক কহিব এই চিঠিটি নিশ্চিত ভাৱে তুমি ঠিক আছে আশা কৰোঁ উপকৃত হৈ তুমি মানে চেনেল যে সবসক্ৰাইব কৰ নব্সক্ৰাইব কৰ ভিডিঅ'টো সেয়াৰ কৰ অধিকৰ অধিক নিজক এবৰ্তী আমি আলোচনা মান কৰে টিকে ফেৰি যা আধুনিক গদ্য সাহিত্য আড়ক এখন সৰ্বপ্ৰথমে আমি প্ৰবন্ধ সাহিত্য উপৰি আলোচনা কৰিব